ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଏମିତି ଏକ ବିଷୟରେ କଥା କହିବାକୁ ଚାହୁଁଛି ଆପଣମାନଙ୍କୁ, ଯାହା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଜୀବନକୁ ବଦଳାଇ ପାରେ। ସେହି ବିଷୟ ହେଉଛି ପଢ଼ା, ପରିଶ୍ରମ ଓ ସଫଳତା। ସାଙ୍ଗମାନେ, ଜୀବନରେ ସମସ୍ତଙ୍କର ଏକ ସ୍ୱପ୍ନ ଥାଏ। କେହି ଡାକ୍ତର ହେବାକୁ ଚାହାନ୍ତି, କେହି ଇଞ୍ଜିନିୟର ହେବାକୁ ଚାହାନ୍ତି, କେହି ଶିକ୍ଷକ ହେବାକୁ ଚାହାନ୍ତି ତ କେହି କେହି ଆଇଏଏସ୍ କିମ୍ବା ଆଇପିଏସ୍ ଅଫିସର ହେବାକୁ ଚାହିଁଥାନ୍ତି। କିନ୍ତୁ କେବଳ ସ୍ୱପ୍ନ ଦେଖିଲେ ସ୍ୱପ୍ନ ପୂରଣ ହୁଏ ନାହିଁ। ସ୍ୱପ୍ନକୁ ସତ କରିବା ପାଇଁ ପ୍ରତିଦିନ ପରିଶ୍ରମ କରିବାକୁ ପଡ଼ିଥାଏ। ଅନେକ ସମୟରେ ପଢ଼ିବାକୁ ଇଚ୍ଛା ହୁଏ ନାହିଁ। ମୋବାଇଲ, ସୋସିଆଲ ମିଡିଆ, ମନୋରଞ୍ଜନ ଆମକୁ ବାରମ୍ବାର ବିଭ୍ରାନ୍ତ କରେ। ଆମେ ଭାବିଥାଉ କି କାଲିଠାରୁ ପଢ଼ା ଆରମ୍ଭ କରିବୁ, କିନ୍ତୁ ସେଇ କାଲି କେବେ ଆସେ ନାହିଁ। ଏଭଳି ଏଭଳି କରି ମୂଲ୍ୟବାନ ସମୟ ହାତରୁ ଖସିଯାଏ। ସମୟ ହେଉଛି ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ହରାଇଥିବା ଟଙ୍କା ଫେରି ଆସିପାରେ, କିନ୍ତୁ ହରାଇଥିବା ସମୟ କେବେ ଫେରିଆସେ ନାହିଁ। ସେଥିପାଇଁ ପ୍ରତ୍ୟେକ ଦିନକୁ ଏମିତି ବ୍ୟବହାର କରନ୍ତୁ, ଯାହା ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରେ ଆଉ ଟିକେ ଆଗକୁ ନେଇଯିବ। ବିଫଳତାକୁ କେବେ ଭୟ କରନ୍ତୁ ନାହିଁ। ବିଫଳତାର ଅର୍ଥ ହେଉଛି ଆପଣଙ୍କ ଚେଷ୍ଟା କରିଛନ୍ତି। ଯିଏ ଚେଷ୍ଟା କରେ ନାହିଁ, ସେ କେବେ ବିଫଳ ହୁଏ ନାହିଁ, କିନ୍ତୁ ସେ କେବେ ସଫଳ ମଧ୍ୟ ହୁଏ ନାହିଁ। ପ୍ରତ୍ୟେକ ଭୁଲ ଆପଣଙ୍କୁ ନୂଆ କିଛି ଶିଖାଏ। ପ୍ରତ୍ୟେକ ଅସଫଳତା ଆପଣଙ୍କୁ ଅଧିକ ଶକ୍ତିଶାଳୀ କରିଥାଏ। ପଢ଼ାରେ କୌଣସି ଯାଦୁ ନାହିଁ ସତ। ସଫଳତାର ରହସ୍ୟ ହେଉଛି ନିୟମିତ ପରିଶ୍ରମ, ଶୃଙ୍ଖଳା ଓ ଧୈର୍ଯ୍ୟ। ପ୍ରତିଦିନ ମାତ୍ର ଅଳ୍ପ ଅଳ୍ପ କରି ଆଗକୁ ବଢ଼ନ୍ତୁ। ଗୋଟିଏ ଦିନରେ ବଡ଼ ପରିବର୍ତ୍ତନ ଆସେ ନାହିଁ, କିନ୍ତୁ ଛୋଟ ଛୋଟ ପ୍ରୟାସ ଦିନେ ବଡ଼ ସଫଳତାରେ ମଧ୍ୟ ପରିଣତ ହୋଇଥାଏ। ଅନ୍ୟମାନଙ୍କ ସହିତ ନିଜକୁ କେବେ ତୁଳନା କରନ୍ତୁ ନାହିଁ। ଆପଣଙ୍କ ଲଢ଼େଇ କେବଳ ଗତକାଲିର ନିଜ ସହିତ ନୁହେଁ, ବରଂ ଆଜି ସହିତ। ତେଣୁ ଯଦି ଆଜି ଆପଣ ଗତକାଲି ଠାରୁ ଭଲ, ତେବେ ଆପଣ ସଠିକ ପଥରେ ଅଛନ୍ତି। ଯେତେବେଳେ ମନ ପଢ଼ାରୁ ଦୂରେଇଯିବ, ସେତେବେଳେ ନିଜ ପରିବାରର ସଂଘର୍ଷକୁ ମନେ ପକାନ୍ତୁ। ସେମାନଙ୍କର ଆଶା, ସେମାନଙ୍କର ତ୍ୟାଗ ଓ ସେମାନଙ୍କର ସ୍ୱପ୍ନକୁ ମନେ ପକାନ୍ତୁ। ସେହି ଚିନ୍ତା ଆପଣଙ୍କୁ ପୁଣି ଥରେ ଆଗକୁ ବଢ଼ିବାରେ ଶକ୍ତି ଦେବ ଏବଂ ସାହାଯ୍ୟ କରିବ। କଷ୍ଟ ଆସିବ, ବିଫଳତା ଆସିବ, ଲୋକେ ହସିବେ, କେହି କେହି ଆପଣଙ୍କୁ ଅବହେଳା ମଧ୍ୟ କରିବେ। କିନ୍ତୁ ଆପଣ ଯଦି ନିଜ ଲକ୍ଷ୍ୟକୁ ଛାଡ଼ିବେ ନାହିଁ, ତେବେ ଦିନେ ନା ଦିନେ ସଫଳତା ନିଶ୍ଚିତ ଆପଣଙ୍କ ପାଦ ଛୁଇଁବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।